ପଖାଳ ପଖାଳ ଚାଷୀର ଖାଦ୍ୟ ପଖାଳ ଗାଁର ଖାଦ୍ୟ ପଖାଳ କହିଲେ ଗାଁର ଚିତ୍ର ସାମ୍ନାକୁ ଆସୁଛି କିନ୍ତୁ ଏବେ ପଖାଳ ତାରକା ହୋଟେଲରେ ଇଏ ହେଉଛି ତାରକା ହୋଟେଲର ପଖାଳ ପଖାଳ କଷା ଦହି ପଡ଼ିଛି ଆଉ ତା ସହିତ ପଖାଳର ଯେଉଁ ଖାଦ୍ୟ ଓଡ଼ିଆ ଘରର ପଖାଳ ତା ସହିତ ସବୁ ଜିନିଷ ଥିବ ଶାଗ ରହିଛି ମାଛ ଭଜା ରହିଛି ବଡ଼ି ଚୁରା ରହିଛି ଏଇ ଖାଦ୍ୟ ପଖାଳ ଥିବ ବଡ଼ି ଚୁରା ନଥିବ ଇଏ ତ ଫିକା ଫିକା ଲାଗିବ ତା ସହିତ ଆଳୁ ଭର୍ତ୍ତା ବିଲାତି ଚକୁଟା ଆଉ ଆମ୍ବୁଲ ଆମ୍ବୁଲ ଟିକେ ଚକୁଡ଼ି ଦେଲେ ପଖାଳର ମଜା ଆଉ ଟିକେ ବଢ଼ିଯାଏ ଇଏ ହେଉଛି ଓଡ଼ିଆ ଘରର ପଖାଳ କିନ୍ତୁ ପଖାଳ ଆଉ ସେ ଚାଳ ଘରରେ ନାହିଁ ପଖାଳ କେବେ ଚାଷ ଜମିରେ ସୀମିତ ନାହିଁ ପଖାଳ କେବଳ ଚାଷୀର ଖାଦ୍ୟ ହିଁ ରହିନାହିଁ ପଖାଳ ଏବେ ତାରକା ହୋଟେଲରେ ପହଞ୍ଚି ପଖାଳ ଏବେ ତାରକା ହୋଟେଲର ମେନୁରେ ମଧ୍ୟ ସାମିଲ ହେଇଛି ତ ଇଏ ଓଡ଼ିଆ ଘରର ପଖାଳ ଏ ପଖାଳକୁ ଖାଇବା ପାଇଁ ମଧ୍ୟ ଲୋକମାନଙ୍କ ମଧ୍ୟରେ ସେତିକି ଆକର୍ଷଣ ରହିଛି କି ଆମେ ଦୂର ଦୂରାନ୍ତରେ ଥାଉ ଯେଉଁଠି ଥାଉ ଓଡ଼ିଶାରେ ଥାଉ ବିଦେଶରେ ଥାଉ ଯେଉଁଠି ବି ଥାଉ ପଖାଳ ଆମେ ନିଶ୍ଚୟ ଖାଇବା ଯଦି ଏ କଥା ଦେଖିବା ପଖାଳକୁ ନେଇକି ବେଶ ଆୟୋଜନ ହେଇଛି ତାରକା ହୋଟେଲରେ ସାର୍ ଆପଣ ପ୍ରତ୍ୟେକ ବର୍ଷ ଏମିତି ଆୟୋଜନ କରନ୍ତି ପଖାଳର ଏଥରର କ'ଣ ନିଆରା ଆମେ ବହୁତ ଗର୍ବିତ ଯେ ପଖାଳ ଦିବସକୁ ଆମେ ଭୁଲିନୁ ଆଉ ଆମେ ଆମ ଗେଷ୍ଟ ମାନଙ୍କୁ ଭୁଲିବାକୁ ଦେବୁନି ଏଇଟା ଆମର ଗୋଟେ କଲଚରାଲ ହେରିଟେଜ୍ ଓଡ଼ିଶାର ଗୌରବ ବୁଢ଼ୀମାଆର ହାଣ୍ଡିଶାଳର ରେସିପି ନେଇ ତାକୁ ପଖାଳ ସାଙ୍ଗରେ ରଖି ସର୍ଭ କରିବା ହେଉଛି ଆମର ଗୋଟେ ଗୌରବ ତେଣୁ ସବୁ ବର୍ଷ ଭଳି ଏ ବର୍ଷ ବି ଆମେ ପଖାଳ ଫେଷ୍ଟିଭାଲ ଆରମ୍ଭ କରୁଛୁ ଆଜିଠାରୁ ଆରମ୍ଭ ହେବ ପଖାଳ ଦିବସରୁ ପଖାଳ ଫେଷ୍ଟିଭାଲଟି ଆଉ ଚାଲିବ ଜୁନ୍ ମାସ ଯାଏ ସବୁ ମାସରେ ଶେଫ୍ ତାଙ୍କର ଯେତେକ ଆଇଟମ୍ ଯାହା ପଖାଳ ସାଙ୍ଗରେ ତାକୁ ଚେଞ୍ଜ କରିବେ ଆମ୍ବ କଷିଆ ଦହି ପଖାଳଠାରୁ ଆରମ୍ଭ କରି ମାଛ ଫ୍ରାଏଡ୍ ରୋହି ମାଛ ଫ୍ରାଏଠୁ ଆରମ୍ଭ କରି ଆମର ପୋହଳା ମାଛ ମସଲାଠୁ ଆରମ୍ଭ କରି ଚୁଙ୍ଗୁଡ଼ି ଛେଚାଠାରୁ ଆରମ୍ଭ କରି ବହୁତ ପ୍ରକାର ଜିନିଷ ଯେଉଁଗୁଡ଼ା ଆମର ବୁଢ଼ୀମା ଆମକୁ ମାଟି ହାଣ୍ଡିରେ ରାନ୍ଧିକି ଦେଉଥିଲେ ଆପଣ ମିଳିବ ତାରକା ହୋଟେଲରେ ତାହା ମିଳିବ ତାରକା ହୋଟେଲରେ ମିଳୁଛି ଆମେ ଟିକେ ସେଇ ଅତିଥିମାନଙ୍କ ପାଖକୁ ଯିବା ଯେଉଁମାନେ ପଖାଳର ମଜା ନେଉଛନ୍ତି ତାପରେ ସେଫ୍ଟୁ ମଧ୍ୟ ଜାଣିବା କି କେମିତି ଇଏ ପଖାଳର ରେସିପି କ'ଣ ପ୍ରସ୍ତୁତ ହେଇଛି ଯେଉଁ ଲୋକମାନେ ଏବେ ଆସୁଛନ୍ତି ଏଠି ସେମାନେ ମଧ୍ୟ ଚାହୁଁଛନ୍ତି ଟିକେ ପଖାଳ ଖାଇବେ ପଖାଳର ମଜା ନେବେ ସାଧାରଣତଃ ଓଡ଼ିଆ ଘରର ପ୍ରତ୍ୟେକ ଘରେ ପଖାଳ ରେସିପି ସମସ୍ତେ ଜାଣିଥାନ୍ତି ସମସ୍ତେ ଖାଆନ୍ତି କିନ୍ତୁ ଏ ପଖାଳ ଦିବସରେ ପଖାଳ ଖାଇବାର ମଜା ଟିକେ ନିଆରା ଆପଣ କ'ଣ ଅପେକ୍ଷା କରିଥିଲେ ପଖାଳ ଦିବସ ହବ ପଖାଳ ନିଶ୍ଚିନ୍ତ ବର୍ଷକରେ ଥରେ ସୁଯୋଗ ମିଳେ ଅନେକ ଦିନ ତ ଖରାଦିନେ ଖାଇବା ହୁଏ ଘରେ କିନ୍ତୁ ପଖାଳ ଦିବସରେ ଖାଇବାର ସ୍ୱତନ୍ତ୍ରତା ନିଆରା ଅଛି ତେଣୁକରି ଆସିକି କ'ଣ କ'ଣ ଆଇଟମ୍ ଆମେ ନନ୍ଭେଜ୍ ତ ଅର୍ଡ଼ର କରିଥିଲୁ ତା ଦେହରେ ମାଛ ରହୁଛି ଚିଙ୍ଗୁଡ଼ି ଚୁନା ମାଛ ବଡ଼ି ଭଜା ଶାଗ ଭଜା ଆଳୁ ଭର୍ତ୍ତା ଆଉ ଚଟନି ଯେଉଁଟାକି ୟୁନିକ୍ ଟେଷ୍ଟ ଅଛି ପଖାଳ କହିଲେ ଆମେ ଭାବୁ କି ଚାଳ ଘରର କଥା ଗାଁର କଥା କିନ୍ତୁ ବୋଧେ ସେମିତି ନାହିଁ ଏବେ ତାରକା ହୋଟେଲର ମେନ୍ୟୁରେ ବି ରହିଛି ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଆମର ଓଡ଼ିଶାର ଯିଏ ପ୍ରାଣ ପ୍ରତିଷ୍ଠାତା କହିବାକୁ ଗଲେ ଓଡ଼ିଶାର ପ୍ରାଣ ଯିଏ ଜଗନ୍ନାଥ ମହାପ୍ରଭୁ ସେ ତାଙ୍କ ଖାଦ୍ୟରେ ମଧ୍ୟ ପଖାଳ ଅଛି ତେଣୁକରି ଆମେ ସେହି ଭାବରେ ପଖାଳକୁ ମଧ୍ୟ କିଛି ଛୋଟ ଖାଦ୍ୟ ବୋଲି ବିବେଚନା କରିବା ନାହିଁ ଆଉ ପଖାଳ ଦିବସର ମଜା ନେବା ଘରେ ପଖାଳ ଖାଇବା ଆଉ ହୋଟେଲ ପଖାଳ ଖାଇବା କିଛି ଅଲଗା ଲାଗୁଛି ଆଜ୍ଞା ନିଶ୍ଚିତ ଘରେ ଖାଇବାର ଯେଉଁ ଟେଷ୍ଟ ପଖାଳ ଦିବସ ବର୍ଷକୁ ଥରେ ଆସେ ଯାହାକି ଏକ ମେଫେୟାର ହୋଟେଲରେ ଖାଇବାର କିଛି ସ୍ୱାଦ କିଛି ନିଆରା ନିହାତି ଘରର ମଜା ହୋଟେଲର ମଜା ଟିକେ ଭିନ୍ନ ଭିନ୍ନ ଅଛି କିନ୍ତୁ ହୋଟେଲରେ ପଖାଳ ଖାଇବାର ମଜା ଟିକେ ନିଆରା ସାର୍ ପଖାଳ ଖାଇଲେ ତୋରାଣି ବି ହଁ ଭେରି ଗୁଡ୍ ଭାତ ସହିତ ଆମେ ପାଣି ପିଉ ପଖାଳ ଖାଇଲେ ତୋରାଣି ପିଇବାଟା ଆଚ୍ଛା ଆଉ ପହିଲେ ପଖାଳ ଖାଏ କଭି ମାଇ ଫର୍ଷ୍ଟ ଏକ୍ସପିରିଏନ୍ସ ପହିଲି ବାର ଖା ରହା ହୁଁ ପଖାଳ ହଁ ହଁ ବହୁତ ସୁନା ଥା ବଟ ଫର୍ ଏକ୍ସାମ୍ପଲ ମୈଁ ହୁଁ ରହନେ ଵାଲା ବିହାର କା ବିହାର ମେ ଭି ପଖାଳ ଖାତେ ହୈଁ ଥୋଡା ଅଲଗ ଅନ୍ଦାଜ ଖାତେ ହୈଁ ବଟ ମତଲବ ବହୁତ ଯହାଁ କେ ଏସା ଇତନା ଫେମସ ହୈ ଜିତନା ମତଲବ ୟେ ପ୍ରଚଲିତ ହୈ ୱହାଁ ପେ ୱୈସା ନହିଁ ହୈ ଆଣ୍ଡ ଦିସ୍ ଇଜ୍ ଦ ଫର୍ଷ୍ଟ ଟାଇମ୍ ଆଇ ଆମ୍ ହାଭିଙ୍ଗ ଦିସ୍ ବେଷ୍ଟ ପ୍ଲେସ୍ ଡିଲିସିୟସ୍ ଟେଷ୍ଟି ଫୁଡ୍ ଆଣ୍ଡ ଭେରି ହାଇଜିନିକ कहते हैं कि यहाँ पे हम पानी पीते हैं खाने के बाद या खाने के संग लेकिन यहाँ पे आप तुरानी पीते हैं हाँ तुरानी पीता हूँ और प्याज भी वैसा नहीं लगता होता है लोग लेते हैं सिर्फ वैसा भी नहीं लगता वेरी गुड फूड वेरी मतलब आई थिंक आई दिस वाज अ वेरी गुड एक्सपीरियंस कैसे पता कि पखाड़ा खाना है आज पखाड़ा नहीं पता था हम लोग कुछ मीटिंग के लिए आए थे वी जस्ट वॉक्ड इन हम जस्ट ऐसे आ गए बाई चांस और हम वेरी वेरी प्लेजेंट सरप्राइज इसको ସାର୍ ପଖାଳ ଖାଇବାର ମଜା ଘରେ ଆଉ ହୋଟେଲ କିଛି ଭିନ୍ନ ଲାଗିଲା ନା ଏଇଟା ଏଇଟା ସେମ୍ ଥିଲା ଏନ୍ଜୟମେଣ୍ଟ ଥିଲା ଭଲ ଥିଲା ସବୁ
ସବୁ ଟାଇପ୍ର ଜିନିଷ ଟେଷ୍ଟ ଗୁଡ଼ା ଅଛି, ଭଲ ଲାଗିଲା, ଏନ୍ଜୟ କଲୁ, ପୁରା ଘର ପରିକା ଟେଷ୍ଟ। ପଖାଳ ଘର ପରିକା ଟେଷ୍ଟ, ଆଉ ସମସ୍ତେ ଏନ୍ଜୟ ମଧ୍ୟ କରୁଛନ୍ତି, ଆଉ ତା ଭିତରେ ସଭିଏ ମନେ ପକାଉଛନ୍ତି ଆମ ଓଡ଼ିଆ ଘରର ଖାଦ୍ୟ ଆପଣ ସେଫ। ଆଚ୍ଛା, ସେ ଟିକେ ବୁଝେଇବେ କି ଆମ ଓଡ଼ିଆ ଘରର ରୋଷେଇ, ଘରେ ମା ବୁଢ଼ୀମା ଘରେ ପୁରୁଷ ଲୋକ ଯିଏ ବି ରୋଷେଇ କରନ୍ତୁ ପଖାଳ ସହିତ, ଆଉ ଆପଣ ରୋଷେଇ କରିଛନ୍ତି କଣ ଅଲଗା ଅଲଗା ଭିନ୍ନତା? ଏଠି ଜୟ ଜଗନ୍ନାଥ, ମୁଁ ଏଇ ଓଡ଼ିଆ କିଚେନ୍ରୁ ଲିଡ୍ କରୁଛି। ଆକ୍ଚୁଆଲି ମୋ ନାଁ ସୁବାସ ଚନ୍ଦ୍ର ସାହୁ, ମୁଁ ଅଥେଣ୍ଟିକ୍, ମୁଁ ହେଉଛି ଓଡ଼ିଆ, ତ ମୁଁ ଓଡ଼ିଆ ହିସାବରେ ଗର୍ବ କରୁଛି। ପ୍ରଥମେ କହି ରଖିବି କି ଆମର ଇଏ ହେଉଛି ଜଗନ୍ନାଥ ସଂସ୍କୃତି, ଆଉ ଜଗନ୍ନାଥ ସଂସ୍କୃତି ବିଷୟରେ ଆମର ଯେତେବେଳେ ଜଗନ୍ନାଥଙ୍କର ଯେଉଁ ଛପନ ଭୋଗ, ସେ ଛପନ ଭୋଗ ଭିତରେ ଏଇ ପଖାଳ ହେଉଛି ଗୋଟେ ଅଂଶ। ତ ଏଇ ପଖାଳକୁ ନେଇକି ଆମେ ଏଠି ବନାଉଛୁ, ଆମର ଏଇ କାନିକା ରେଷ୍ଟୁରାଣ୍ଟ ଗୋଟିଏ ବର୍ଷ ପୂର୍ବରୁ ଆରମ୍ଭ ହୋଇଛି। ତ ଆମେ ଆର ବର୍ଷ ବି ଏଇ ପଖାଳ ଦିବସ ପାଳନ କରିଥିଲୁ, ଏ ବର୍ଷ ବି ପଖାଳ ଦିବସ ପାଳନ କରୁଛୁ, ଆଗକୁ ବି ପଖାଳ ଦିବସ ପାଳନ କରିବୁ, ଚେଷ୍ଟା କରୁଛନ୍ତି। ଓଡ଼ିଆ ଘରର ସେ ଛୁଙ୍କ, ଓଡ଼ିଆ ଘରର ସେ ଖାଦ୍ୟର ସ୍ୱାଦଟା ପୁରା ପୁରା ଅଥେଣ୍ଟିକ୍, ଯାହା ବି ଆମର ଆଈ ମା ଜେଜେମା ଯାହା ବି ବନାଉଥିଲେ ଏଥିରେ କୌଣସି ମିକ୍ସିଂ ନାହିଁ, ଯେ ହୋଟେଲରେ ଯେମିତି ମିକ୍ସିଂ କରି ଦିଅନ୍ତି ସେମିତି କିଛି ନାହିଁ, ଅଥେଣ୍ଟିକ୍ ଆମେ ବନାଉଛୁ। ଉଷୁନା ଚାଉଳର ଭାତରେ ସେଇ ବଡ଼ି ଚୁରା, ସେଇ ଶାଗ ଭଜା, ସେଇ ମାଛ ଭଜା, ସବୁ ସେଇ ଯାହା ଆମର ଘରେ ବନାଯାଏ ପୁରା ସେଇ ପ୍ରକ୍ରିୟାରେ ବନା, ଦେଶୀ ଶୈଳୀରେ ସବୁ ବନାଯାଉଛି। ଆଉ ମୁଁ ଗୋଟେ କଥା କହି ରଖିବି ଯେ ମୁଁ ମୋର ପବ୍ଲିକ କହିବି ଯେ ପଖାଳର ଗୋଟେ ଉପକାରିତା ବିଷୟରେ ମୁଁ କହିବି, ମୁଁ ଆଜି ସେଫ୍ ମୁଁ କହୁଛି ଯେ ଯେତେବେଳେ ଆମେ ସାଧା ଭାତ ଖାଉ, ସାଧା ଭାତ ଆଉ ପଖାଳ ଭାତ ଭିତରେ ଯେତେବେଳେ ପଖାଳରେ ପାଣି ମିଶାଇକି ଆମେ ରଖୁ, ତାର ଗୋଟେ ଉପକାରିତା ହେଲା ଯେ ଯେଉଁ ସାଧା ଭାତ ଆଉ ପଖାଳ ଭାତ ଭିତରେ ଯେଉଁ ଆମର ଅଛି ଆଇରନ୍ ଆଉ କ୍ୟାଲସିୟମ୍, ସେ 10 ଗୁଣ ବଢ଼ିଯାଏ, ଯେଉଁଟାକି ଆମ ଦେହର ହାଡ଼କୁ ଶକ୍ତ କରେ। ଆଉ ଗୋଟେ ଜିନିଷ ହେଉଛି ପଖାଳ ଭାତ ଆମକୁ ଆତ୍ମତୃପ୍ତି ଦିଏ, ଯଦି ଆମେ ସକାଳୁ ସେଇଟାକୁ ଖାଉଛେ ତ ଆମ ଦେହରେ ଯେଉଁ ବୈଜ୍ଞାନିକମାନଙ୍କ ଦ୍ୱାରା ରିସର୍ଚ୍ଚ ଯେଉଁ ହେଇଛି ଯେ ଆମ ଦେହରେ ଯେଉଁ ଅର୍ଶ ହେଉଛି, ଅର୍ଶଟାକୁ ସେ ଲୋପ କରିଦିଏ। ଅନେକ ସମୟରେ ଭୁବନେଶ୍ୱର ଏମ୍ସ ମଧ୍ୟ ଡାକ୍ତର କହିଛନ୍ତି କି ପଖାଳ ସ୍ୱାସ୍ଥ୍ୟ ପ୍ରତି ବହୁତ ଭଲ। ଏ ପଖାଳ ଟିକେ ମହଙ୍ଗା, ଯଦି ଆପଣ ପଖାଳ ଖାଇବା ପାଇଁ ଚାହୁଁଥିବେ ଆଉ ତାରକା ହୋଟେଲ ଖାଇବା ପାଇଁ ଟିକେ ପକେଟରୁ ଟିକେ ଅଧିକ ଟଙ୍କା ଦେବାକୁ ପଡ଼ିବ, GST ହିସାବ କଲେ 1000 ଟଙ୍କାରୁ ଅଧିକ ପଡ଼ିଯିବ ଭେଜ୍ ଆଉ ନନ୍ଭେଜ୍ର ଥାଳି। କିନ୍ତୁ ଯଦି ଆପଣ ପଖାଳ ଖାଇବା ପାଇଁ ଘରେ ପାଉନାହାନ୍ତି, ତାରକା ହୋଟେଲ ମଧ୍ୟ ସେ ବ୍ୟବସ୍ଥା ଅଛି, ଆପଣ ପାଇପାରିବେ। ଟିକେ ପକେଟକୁ ଟିକେ ମହଙ୍ଗା ଲାଗିପାରେ, 1000ରୁ ଅଧିକ ଟଙ୍କା ପଡ଼ିପାରେ ଇଏ ପଖାଳ କଂସା, କିନ୍ତୁ ଏ ପଖାଳ ଖାଇବା ପାଇଁ ଅନେକ ଦୂରରୁ ଲୋକ ଆସୁଛନ୍ତି, ତାରକା ହୋଟେଲରେ ପଖାଳର ମଜା ନେଉଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ନାଲିଷ୍ଟ ମାଣିନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।